ଜଗତସିଂହପୁର ଜିଲ୍ଲାର ଉଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର କରତୁଠା ଗାଁ। ଏହି ଗାଁର ରାସ୍ତା ପବିତ୍ର ଘର ପାଖରୁ ରେଲୱେ ଲାଇନ ପର୍ଯ୍ୟନ୍ତ ଲମ୍ବିଛି। ଏ ରାସ୍ତାର କାମ ପାଇଁ 3 ଲକ୍ଷ ଟଙ୍କା ସାଂକ୍ସନ ହୋଇଥିଲେ ମଧ୍ୟ 2 ବର୍ଷ ତଳୁ 2012 ଆଜିକି 2014 2 ବର୍ଷ ହୋଇଗଲାଣି କାର୍ଯ୍ୟକାରୀ ହୋଇପାରିନଥିଲା। ଏ ରାସ୍ତାର କିଭଳି ଭାବରେ କମ୍ପ୍ଲିଟ୍ ହୋଇଛି ଆସନ୍ତୁ ଦେଖିବା। ଇଏ ରାସ୍ତାରେ 2-3 ଖଣ୍ଡି ମୌଜାର ଲୋକ ତେନ୍ତୁଳିଆ ପାଟଣା ଆଉ କରତୁଠାର ଯାବତୀୟ ହଳ ଗାଡ଼ି ଘୋଡ଼ା ଯାବତୀୟ ଲୋକ ପ୍ରତି ବେଳେ ଯିବା ଆସିବା ହେଉଛି ମେନ୍ ରାସ୍ତାଟା। ଏ ରାସ୍ତା କାମ ଯେତେ ଶୀଘ୍ର ହେଇପାରିଲେ ଏ 5ଟି ଗାଁର ଲୋକମାନଙ୍କର ସମସ୍ୟାର ସମାଧାନ ହେବ। ଏଇ ଗାଁ ମୋ ଗାଁ, ମୁଁ ଏ ରାସ୍ତା ଉପରେ ମଧ୍ୟ ପ୍ରତିଦିନ ଯିବା ଆସିବା କରେ, ମୁଁ ବି ନିର୍ଭରଶୀଳ। ଏଇ ସମୟରେ 3ଟି ରାସ୍ତା ପଲ୍ଲୀସଭାରେ ଫାଇନାଲ ହୋଇଥିଲେ ମଧ୍ୟ 3-3ଟି ରାସ୍ତାକୁ ଷ୍ଟେ କରାଯାଇଥିଲା, ଆଉ ସେ ଷ୍ଟେ ଉଠାଯାଇ କିଭଳି ଭାବରେ 3ଟି ରାସ୍ତା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହୋଇପାରିଛି ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣ ତ ଖବର ବି ଦେଇଥିଲେ, ଖବର ଦେଲା ପରେ ଆମେ କନ୍ସର୍ନ ଜେଇ ଆଉ ଆଷ୍ଟାନିନ୍ଙ୍କୁ ଡାକିଥିଲି। ସେଥିରେ ଆକ୍ଚୁଆଲି କ'ଣ ହେଇଥିଲା ନା, ଏଇଟା 2 ବର୍ଷ ତଳର କାମ, GGY ସ୍କିମ୍ରେ ଆସିଥିଲା ପଇସା। ସେଠି ଗାଁ ଲୋକଙ୍କ ଭିତରେ ଟିକେ ଇଣ୍ଟରନାଲ୍ ଡିସ୍ପ୍ୟୁଟ୍ ଯୋଗୁଁ ସେ କାମ ହେଇପାରୁନଥିଲା, ଆଉ ସେଥିରେ ବି କିଛି ଗୋଟେ ସିଭିଲ୍ ସୁଟ୍ ହେଇଥିଲା। ସେଇଟାକୁ ଯେଉଁ ଆପସ ବୁଝାମଣା କରିଥିଲୁ ଆମେ, ସେଇଟା ସକ୍ସେସଫୁଲ୍ ହେଲା ଆଉ ସିଭିଲ୍ ସୁଟ୍ ୱିଥଡ୍ର ବି ହେଇଯାଇଛି। ଆଉ ଇନ୍ ଦ ମିଡ୍ ଟାଇମ୍ ଏଇ 8-10 ଦିନ ହେଲା ସେ କାମ ସରିଛି। ଯାହା ହଉ, ଗଭର୍ଣ୍ଣମେଣ୍ଟର ସ୍କିମ୍ ବି ଫୁଲ୍ଫିଲ୍ ହେଲା, ଲୋକଙ୍କର ରୋଡ଼ ବି ସେ ଗାଁରେ ସେ ଯେଉଁ ଜାଗାଟି ଅତି କଦର୍ଯ୍ୟ ପରିସ୍ଥିତି ଭିତରେ ଥିଲା ସେ ରୋଡ଼ଟି ବି ଭଲ ହେଇଯାଇଛି। ଆଉ ଆପଣ ବି ଆମ ଦୃଷ୍ଟିକୁ ଆଣିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ବି ଧନ୍ୟବାଦ ଦେଉଛୁ। ଆଉ କାମଟି ବି ହେଇଛି, ସେଥିପାଇଁ ଆପଣ ଖୁସି, ଜନତା ଖୁସି, ଆମେ ବି ଖୁସି ଅଛୁ। ଆପଣଙ୍କ ଗାଁରେ ଯେଉଁ ପବିତ୍ର ସେଠି ଘର ପାଖରୁ ରେଲୱେ ଲାଇନ୍ ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କାର ରାସ୍ତା କାମ ଆସିଥିଲା, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ହେଲାଣି କି? ହଁ, ସମ୍ପୂର୍ଣ୍ଣ ହେଇଗଲାଣି। ଏ ରାସ୍ତା କାମ ହେବାରେ କେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି? ସମୂହ ଗ୍ରାମବାସୀଙ୍କ ସହଯୋଗରେ ହେଇଛି, ଏବଂ ଅନୁପମା ସେଠି ତା ସାଙ୍ଗରେ ସହଯୋଗ ରହିଛି। ଏମିତି ସବୁ ଗ୍ରାମବାସୀ ମାନେ ଆମେ ବସି ମିଟିଂ କରି ଯାଇ ବ୍ଲକ BDOଙ୍କୁ ଭେଟି ତାଙ୍କ ଇଏ କରି କାମଟା ହେଇଗଲା ସୁରୁଖୁରୁରେ। ଆଉ ଏଇଠି ତ କାଦୁଅ ଦଡ଼ି ହେଇଥିଲା, ତାପରେ ଚାଲି ଯାଇ ଆସି ହେଉନଥିଲା, ତାପରେ ସେଠି ରାସ୍ତା କାମ ହେଇଯାଇଛି, ଭଲ ଖୁସି ଲାଗୁଛି। 3-4 ଖଣ୍ଡି ଗାଁର ଲୋକ ଏପଟେ ଯିବା ଆସିବା କରୁଥିଲେ, ଯାଇ ଆସି ହେଉନଥିଲା, ସେ ରାସ୍ତା ହେଇଯାଇଛି, ଭଲ ଲାଗୁଛି। ଏଇଭଳି ସମସ୍ୟାର ସମାଧାନ ଗୋଟିକ ପରେ ଗୋଟିଏ ହୋଇପାରିଲେ ହୁଏତ ସାରା ଓଡ଼ିଶାରେ ଆମେମାନେ ସବୁ ସମସ୍ୟାର ସମାଧାନ କରିପାରିବୁ। ମୁଁ ଅନୁପମା, ଉଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।